ଏବେ ଆଗ ଅନଲାଇନ୍ ହେଇଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଅଛନ୍ତି ସବୁ। ତ ଆଜି ହେଉଛି ଏଠି ଦେଖିପାରୁଥିବେ ଉପରେ, ଆଜି ହେଉଛି ମଙ୍ଗଳବାର, ମାର୍ଚ୍ଚ 14 ତାରିଖ। ଆଜି ମୁଁ ଜୋମାଟୋ ବୁକିଂ କରିଛି, ଦେଖାଉଛି। ଆଜି ଜୋମାଟୋ ବୁକିଂ କରିଛି 2ଟାରୁ 3ଟା, 3ଟାରୁ 5ଟା, ତାପରେ ରାତି 7ଟା 9ଟା। ଆଉ କିଛି ନାହିଁ, ଖାଲି ରାତି 10ଟାରୁ 12ଟା ଅଛି। ଏଇଟା ମୁଁ କରିବିନି, ଆଉ ଏତିକି ବୁକିଂ କରିଛି। ଆଉ ଟୋଟାଲ୍ 2ଟାରୁ 5ଟା, ରାତି 7ଟା 9ଟା। ଟୋଟାଲ୍ ଆମେ 5 ଘଣ୍ଟା କାମ କରିବା। ଆଉ ଦେଖିବା ଆଜି କେତେ କ'ଣ ହେଉଛି ମଙ୍ଗଳବାର। ଆଉ ଯଦି ମିଳିଲା ଅନ୍ୟ ସ୍ଲଟ୍ ତାହେଲେ କାମ କରିବା, ନହେଲେ ନାହିଁ ଏଇ 5 ଘଣ୍ଟା କାମ କରିବା। ଆଉ ଆଜି ଦେଖିବା 5 ଘଣ୍ଟାରେ କେତେ କ'ଣ ହେଉଛି। ଆଉ ଏବେ ମୁଁ ଲଗଇନ୍ ହେଇକି ଆମ ଫାଷ୍ଟ ଅର୍ଡ଼ର ଗୋଟେ ଆସିଯାଇଛି। ଇଏ ହେଉଛି ଫାଷ୍ଟ ଅର୍ଡ଼ରଟା, ତାରିଣୀ ହୋଟେଲରୁ ଆସିଛି। ଯିବା ନା ତାରିଣୀ ହୋଟେଲ, ଦେଖୁଛନ୍ତି ପାଖାପାଖି ଅଛି ମୁଁ ଏବେ। ହଉ ଯିବା। ଏବେ ମୁଁ ଆଣିଲି ହେରି ଆମ ଆଇଟମ୍ଟା। ଏଇଟା ଆମର ପଡ଼ିଛି ବାଲୁ ବଜାର ଛକ ପାଖରେ, ପୁରା ପାଖାପାଖି ପଡ଼ିଛି। ଆଉ 20 ଟଙ୍କା ଖଣ୍ଡେ ଦେବ ବୋଧେ ଭାବୁଛେ। ତ ଯିବା ନା ନେଇକି। ଆଉ A few minutes later. ଏବେ ଯାଇକି ଅର୍ଡ଼ରଟାକୁ ଡେଲିଭରି କରିଦେଲି। 2ଟା 51 ହେଲାଣି, ପାଖାପାଖି ଅଧଘଣ୍ଟା ହେଲେ ମୁଁ ବୁଲୁଛି। କଷ୍ଟମର ଗଲା ବୁଲଉଛନ୍ତି। ପରଫେକ୍ଟ ଲୋକେସନ୍ କହୁନାହାନ୍ତି, ଏମିତିଆ କଷ୍ଟମର ଥିବେ କାହିଁ ଲୋକ ଅର୍ଡ଼ର କରୁଛନ୍ତି କିଆଣି ଏମିତିଆ। ଭଲସେ ଆଡ୍ରେସ୍ କହିପାରୁନାହାନ୍ତି, ଅର୍ଡ଼ର କରି ପକାଉଛନ୍ତି ଖାଲି। ମାନେ ଅଧଘଣ୍ଟା ନୁହଁ, ବେଶୀ ହେଇଯାଉଛି, 20 ମିନିଟ୍ ପାଖାପାଖି ହେବ। ଗଲେ ବୁଲୁଛି ଆଉ କ'ଣ, ଏପଟ ଗଳି ସେପଟ ଗଳି ଏପଟ ଗଳି। ତ ଏବେ ଯାଇକି ଅର୍ଡ଼ରଟା ଦେଲି। ଆଉ ଏତେ ଚିଡ଼ଚିଡ଼ା ଲାଗିଲା, କ'ଣ କରିବା ଆଉ। ଛାଡ଼, ଆଉ କାମ ତ ଆଉ ଏଇଟା ତୋତେ ମିଳିଲା 22 ଟଙ୍କା, 870 ଭିତରେ ପାଖରେ ଥିଲା। କିନ୍ତୁ କ'ଣ ହେବ, ଟାଇମ୍ ଲାଗିଗଲା 58 ମିନିଟ୍। 58 ମିନିଟ୍ରୁ ରେଷ୍ଟୁରାଣ୍ଟରୁ କାଟିଦିଅ 10 ମିନିଟ୍, 48। 48ରୁ ମୋର 10, 38 ମିନିଟ୍। 38 ମିନିଟ୍ ଟୋଟାଲ୍, 38 ମିନିଟ୍ ପଳେଇଲା କଷ୍ଟମରକୁ, ମାନେ ଆଡ୍ରେସ୍ ଖୋଜିବାରେ 38 ମିନିଟ୍ ପଡ଼ିଲା। ଆଉ ଥରେ କ'ଣ ଅର୍ଡ଼ର ଦେବ, କ'ଣ କରିବ, ଛାଡ଼। ଏବେ ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ଆସିବ। ଗୋଟେ ଅର୍ଡ଼ରକୁ ଘଣ୍ଟାଟେ ପଳେଇଲା, 2ଟା 53 ହେଇଗଲାଣି। ଆଉ କ'ଣ, ଆଉ ମାତ୍ର 3ଟାରୁ 5ଟା ସ୍ଲଟ୍ଟା ଅଛି। ଆଉ କ'ଣ, ଏବେ ଆମର ସେକେଣ୍ଡ ଅର୍ଡ଼ର ଆସିଗଲା। ଏଇଟା ଆସିଛି ଟେଷ୍ଟି ରେଷ୍ଟୁରାଣ୍ଟରୁ। ଆଉ ଯିବା ନା ଟେଷ୍ଟିକୁ। ଏବେ ଆମ ଆଇଟମ୍ଟା ଆସିଗଲା। ଆଉ ଏଇଟା ଆମର ପଡ଼ିଛି ଖ୍ରାଷ୍ଟ କଲେଜ ପାଖରେ, ଚଣ୍ଡୀ ଛକ ଖ୍ରାଷ୍ଟ କଲେଜ ପାଖରେ। ଆଉ ଯିବା ନା ନେଇକି। ଆଉ ତ ଏଇ ବାଟେ ପଳେଇବା। ଏଇଟା ହେଉଛି ଚୂନଭାଟି ଗଳି ରୋଡ଼। ଆଉ ଏଇ ବାଟେ ଯାଇକି କାଜୀ ବଜାର ବାଟେ ଦେଇକି ଚଣ୍ଡୀ ମନ୍ଦିର ଦେଇକି ଖ୍ରାଷ୍ଟ କଲେଜ ପାଖରେ। ଆଉ ମୁଁ ଏବେ ଏଇ ଗଳି ବାଟେ ଯାଉଛି, ଏଇ ବାଟେ ଏମିତି ଯିବା। ଆଉ ଏବେ ମୁଁ ଚଣ୍ଡୀ ମନ୍ଦିର ପାଖାପାଖି ହେଇଗଲିଣି, ଆଉ ଅଳ୍ପ ବାଟ ରହିଲା। ଆଉ କ'ଣ ଯିବା ତ। ଏଇପଟେ ଚଣ୍ଡୀ ମନ୍ଦିରର କ'ଣ କାମ ଚାଲିଛି, ଆଉ ଅଳ୍ପ ବାଟ ରହିଲା। ଆଉ
ଏବେ ଅର୍ଡ଼ରଟାକୁ ଡେଲିଭରି କରିଦେଲି। ଆଉ ଏଇଟା ବି ସେଇ ପ୍ରୋବ୍ଲେମ୍, ଆଡ୍ରେସ୍ ଭୁଲଭାଲ। ରୁଆ ଆଗ ରେଟିଂଟା ଦେଇଦିଏ। ଏଇଟା ଦେଖିବା କେତେ ଟଙ୍କା ମିଳୁଛି ଆଉ। 30 ଟଙ୍କା ବଦଲେ ଏବେ ଏ ଅର୍ଡ଼ରଟା ଆମର ପଡ଼ିଥିଲା ସିଦ୍ଧେଶ୍ୱର ସାହିରେ, କିନ୍ତୁ ଆମର ଜୋମାଟୋ ମ୍ୟାପ୍ରେ ଦେଖାଉଥିଲା ଏଇଟା ଅଛି ଚଣ୍ଡୀ ଛକ ଖ୍ରାଷ୍ଟ କଲେଜ ପାଖରେ। ଖ୍ରାଷ୍ଟ କଲେଜ ପାଖରେ ଥାଇକି ଫୋନ୍ ମାରିଲା ସେ କହୁଛନ୍ତି ଯେ ମୁଁ ଆଡ୍ରେସ୍ ଚେଞ୍ଜ କରିଦେଇଛି, ଆଉ ଏଇଟା ସିଦ୍ଧେଶ୍ୱର ସାହି ତୁଳସୀପୁର କଲୋନୀ କନିକା ଛକ ପାଖରେ ଆଉ। ତ ସେ କହିଲେ ଅପଡ଼େଟ୍ କରିଦେଇଛି। ମୋ ପାଖକୁ କିନ୍ତୁ କେଉଁ ମେସେଜ୍ ଆସିନି। ଲୋକେସନ୍ ଏକା ସେଇଠି ଦେଖାଉଛି ଖ୍ରାଷ୍ଟ କଲେଜ ପାଖରେ, ଏଇଟା ଦେଖିପାରୁଥିବେ। ଏଇଟା ଅଛି ସିଦ୍ଧେଶ୍ୱର ସାହି ପାଖରେ। ତ ସେଇଠୁ ପୁଣି ବୁଲି ବାଲିକି ଖୋଜି ଆକୁ ପଚାର ତାକୁ ପଚାର, ତାପରେ ଏଠୁ ଦେଲି ଫାଇନାଲି ଆଉ। ମାନେ ଯେତିକି ଦେଖାଉଥିଲା ଡିଷ୍ଟାନ୍ସ ତାଠୁ ଆହୁରି 1.5 କିଲୋମିଟର ଅଧିକା ହେଲା। ଲାଭ କିଛି ହେଉନି। ଫାଷ୍ଟ ଅର୍ଡ଼ରଟା ସେୟା ହେଇଥିଲା, ସେକେଣ୍ଡ ଅର୍ଡ଼ରଟା ବି ସେୟା ହେଲା। ଆଜି ବେଳା ହିଁ ଖରାପ। ତ ଦେଖିବା ଆଉ ବାକି ଅର୍ଡ଼ରଟା କେମିତି କ'ଣ ହେଉଛି ଆଉ। ଏବେ ଆମର ଥାର୍ଡ଼ ଅର୍ଡ଼ର ଆସିଗଲା, ଆଉ ଏବେ ଆକ୍ସେପ୍ଟ କରିଦେବା। ଏଇଟା ଟିପ୍ସ ମିଳିଗଲା, 20 ଟଙ୍କା ଟିପ୍ସ। ଯାହା ହଉ। ଏଇଟା ଆସିଛି ଆମର ପିଜ୍ଜା ହଟ୍ରୁ, ଷ୍ଟୁଆର୍ଟ କଲେଜ ପୁରା ପାଖରେ ଅଛି। ମୁଁ ଏବେ ଷ୍ଟୁଆର୍ଟ କଲେଜ ପାଖାପାଖି ଅଛି। ଯିବା ନା ଆଣିବା ଅର୍ଡ଼ରଟା ଆଉ। ତ ମୁଁ ଏବେ ଏଇ ରୋଡ଼ରେ ଯାଉଥିଲି, ଆଉ ଏଇଟା ହେଉଛି ସେ ଷ୍ଟୁଆର୍ଟ କଲେଜ ଏପଟେ, ଆଉ ଏଇଟା ହେଉଛି ପିଜ୍ଜା ହଟ୍। ଅର୍ଡ଼ରଟା ଆମର ଏଇଠୁ ଆସିଛି। ତ ଏଇଠି 7 ମିନିଟ୍ ଖଣ୍ଡେ ୱେଟ୍ କରିବା, ଲେଖା ହେଇଛି 7 ମିନିଟ୍ ୱେଟ୍ କରିବାକୁ। ୱେଟ୍ କଲା ପରେ ଦେଖିବା ଅର୍ଡ଼ରଟା କେତେବେଳେ ଆସିଛି ଆଉ। ଏବେ ମୁଁ ଆଇଟମ୍ଟା ଆଣିଲି ହେରି। ଏଠି ଦେଖିପାରୁଥିବେ ପିଜ୍ଜା ହଟ୍। ଆଉ ଏଇଟା ଆମର ପଡ଼ିଛି ବକ୍ସି ବଜାରରୁ ଦରଗା ବଜାର ଗଲା ଭିତରେ SBI ବ୍ୟାଙ୍କ ପଡ଼ିବ, ସେ ପାଖରେ ପଡ଼ିଛି। ଏ ଆଡ୍ରେସ୍ଟା ଟିକେ ଭୁଲଭାଲ ଥିଲା। ଏଇଟା ଲେଖା ହେଇଥିଲା ଅପୋଜିଟ୍ ଅଫ୍ ଅନ୍ନପୂର୍ଣ୍ଣା ଥିଏଟର୍ ଲେଖା ହେଇଥିଲା, କିନ୍ତୁ କଷ୍ଟମର୍ ତାଙ୍କ ଆଡ଼ୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କହିଲେ ନାଇଁ ଆଡ୍ରେସ୍ଟା ଭୁଲଭାଲ ଟିକେ ଅଛି, ଆଉ ଆପଣ SBI ବ୍ୟାଙ୍କ ପାଖରେ ଆସିକି କଲ୍ କରିଦେବେ। ତ ଏବେ ଅର୍ଡ଼ରଟାକୁ ଦେଇଦେଲି, ଆଉ ଚଏସ୍ କରିଦେବ। କଷ୍ଟମର୍ ଟିପ୍ସ ଦେଲେ। ତ ଆଗ ଯେଉଁ ଆଡ୍ରେସ୍ଟା କହିଥିଲେ ସେ ଆଡ୍ରେସ୍ ପାଖରେ ହିଁ ଏଇ ଆଡ୍ରେସ୍ ଥିଲା, ମାନେ ପଛ ଯେଉଁ ଆଡ୍ରେସ୍ କହିଲେ। କିନ୍ତୁ ମୁଁ ଯଦି ସେ ଯଦି ଫୋନ୍ କରିନଥାନ୍ତି, ମୁଁ ଯାଇକି ସେଇଠି ଫୋନ୍ କରିଥାନ୍ତି, ସେ କହିଥାନ୍ତେ ଏଇଠିକି ଆସ ସେଇଠିକି ଆସ, ରିଟର୍ନ ହେଇଥାନ୍ତା, ମାନେ ଟିକେ ଭୁଲଭାଲ ହେଇଥାନ୍ତା ଆଉ। ତ ଆଗତୁରିଆ ଫୋନ୍ କରି କହିଦେଲେ ଆଉ। ମାନେ ସବୁ ଲୋକ ଏମିତି ଭୁଲଭାଲ ଆଡ୍ରେସ୍ ଦେଉଛନ୍ତି, ଏମିତି ଆଗତୁରିଆ ଫୋନ୍ କରି କହିଦେଲେ ହୁଅନ୍ତାନି। ଆମେ ଯିବୁ ତାଙ୍କ ପାଖରେ ଠିଆ ହେବୁ, ସିଏ କହିବେ ଏଇଠିକି ଆସ ସେଇଠିକି ଆସ, ଟାଇମ୍ ଲସ୍ ହେଉଛି ନା। ତ ଏଇଟା ଆମକୁ ମିଳିଲା 40 ଟଙ୍କା। ତ ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ମିଳୁଛି ଆଉ। ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ଏଇଟା ଆସିଛି ୱାର୍ମ ଓଭେନ୍ କେକ୍ ଡିଜର୍ଟରୁ, ଆଉ ଏଇଟା ଅଛି ପିଠାପୁରରେ। ଏଇ ଘରଟା ଯେଉଁଠି ଆମର ଭଲ ଅର୍ଡ଼ର ବାଜେ। ତା ଭିଡ଼ିଓରେ ଦେଖିନଥିବେ ଏପଟ ଏମିତିଆ ଘରଟା। ତ ଯିବା ଏଇଠି। ଏତେ ବାଟରୁ କେଉଁ ଟାଣିଲା କେଜାଣି, ସେପଟେ ବୋଧେ କେହି ଡେଲିଭରି ପିଲା ନଥିବେ, ସେ ଯେଉଁ ଟାଣିଥିବ ନହେଲେ ଆଉ। ତାହେଲେ ବହୁତ ବାଟ ଅଛି ନା, ଏଠି ଦେଖିପାରୁଥିବେ ମ୍ୟାପ୍ରେ। ଯିବା ଏଇନେ ଆଣିବା ଆଉ। ଏବେ ମୁଁ ଆସିଯାଇଛି ୱାର୍ମ ଓଭେନ୍କୁ, ଆଉ ଯିବା ଏଇନେ ଉପରକୁ ଆଣିବା। ଏବେ ଆସିଯାଇଛି ଆମ ଆଇଟମ୍ଟା। ଏଇଟା ପଡ଼ିଛି କଟକ ନର୍ସିଂ ହୋମ୍ ପାଖରେ, ମଙ୍ଗଳାବାଗ କଟକ ନର୍ସିଂ ହୋମ୍ ସେ ପାଖରେ ପଡ଼ିଛି ଆଉ। ଏବେ ମୁଁ ଦୋଳମୁଣ୍ଡେଇ ପାଖରେ ହେଇଗଲିଣି, ଆଉ ଅଳ୍ପ ବାଟ ରହିଲା ଆଉ। ଦୋଳମୁଣ୍ଡେଇ, ତାପରେ ଭଦ୍ରକୋଟ, ତାପରେ ଯାଇକି ରାଣୀହାଟ ପାଖ ହେଲେ ଗୋଟେ ସର୍ଟକଟ୍ ଅଛି,
ସେଇ ବାଟେ କଟକ ନରସିଂହପୁର ବାଟ। ଆଗରେ ଯାଉଛନ୍ତି ଆମର ଆଉ ଜଣେ ଜୋମାଟୋର ସାଇକେଲ ଆଇଡି। ତ ଏବେ ମୁଁ ଅର୍ଡ଼ରଟା ଦେଇଦେଲି ଆଉ ଏଇଟା ମୋତେ ମିଳିଲା 21 ଟଙ୍କା। ଆଉ ଦେଖିବା ଆଉ ଅର୍ଡ଼ର କେତେବେଳେ ଆସୁଛି ଆଉ। ଏବେ କେତେଟା 4ଟା ଅର୍ଡ଼ର ନା କ'ଣ? 4ଟା ଖଣ୍ଡେ ହେଇଛି ଆଉ। ଦେଖିବା 5ଟା ଯାକେ ତ ଅଛି, ଗୋଟେ ଅର୍ଡ଼ର ବୋଧେ ଆସିପାରେ, ଟାଇମ୍ ତ ଅଛି ଆଉ ନା। ଏବେ ହେଲାଣି ଟାଇମ୍ 5ଟା ଆଉ ଅର୍ଡ଼ର ବାଜିଲାନି, ଅଫଲାଇନ୍ ହେଇଗଲି ଆଉ। ତ ପୁଣି ଦେଖା ହେବ ଯାଇକି ରାତି 7ଟାରେ। ରାତି ବେଳା 7ଟା 9ଟା କରିବା। ଦେଖିବା ରାତି ବେଳା କେତେ କ'ଣ ହେଉଛି ଆଉ। ଏବେ ତ ହେଲା 115 ଟଙ୍କା। ଦେଖିବା ରାତି ବେଳା କେତେ କ'ଣ ହେଉଛି। ଟାଇମ୍ ହେଲାଣି 7ଟା 18 ଆଉ ଏବେ ଯେଉଁ ଆମର ସ୍ଲଟ୍ଟା ଥିଲା 7ଟାରୁ 9ଟା, ସେଇ ସ୍ଲଟ୍ଟା ମୁଁ ଲଗ୍ଇନ୍ କରିଦେଇଛି। ଆଉ ଏବେ ଦେଖିବା ଅର୍ଡ଼ର କେତେବେଳେ ଆସୁଛି ଆଉ। ଆମର ତ 115 ଟଙ୍କା ହେଇଥିଲା। ଦେଖିବା ଆଜି କେତେ କ'ଣ ଆଜି ଭାବୁଛି 200 ଟଙ୍କା ଖଣ୍ଡେ ହେବ। କ'ଣ କରିବା ଆଉ, ସବୁଦିନ ସମାନ ନାହିଁ। କେଉଁଦିନ କ'ଣ ଅଧିକ ହେଇଯାଉଛି, କେଉଁଦିନ କମ୍ ହେଇଯାଉଛି। ଆଉ ଦେଖିବା କେତେ କ'ଣ ହେଉଛି ଆଜି ଆଉ। ଏବେ ହେଲାଣି ଟାଇମ୍ 8ଟା 5 ଆଉ ଏ 5 ମିନିଟ୍ ହେବ ଆମର ଗୋଟେ ଫାଷ୍ଟ ଅର୍ଡ଼ର ଆସିଛି ଡେଲିଭରିରୁ। ମାନେ ପୁରା ଘଣ୍ଟାଏ ୱେଟ୍ କଲା ପରେ ଯାଇକି ଆସିଲା। ତ ଦେଖିବା ଏ ଅର୍ଡ଼ରଟା କେଉଁଠି ପଡ଼ିଛି। ତ ଏ ଅର୍ଡ଼ରଟା ଆମର ମାସିକପାଟଣା କଲୋନୀ ନିୟର ରିଲାଏନ୍ସ ଫ୍ରେଶ୍ କନିକା ଛକ ପାଖରେ ପଡ଼ିଛି। କନିକା ଛକ ରିଲାଏନ୍ସ ଫ୍ରେଶ୍ ପାଖରେ ପଡ଼ିଛି ଆଉ। ଆମେ ଏଇ ବାଟେ ଦେଇକି ନା ଏଇଟା ବହୁତ ଲଙ୍ଗ ରାସ୍ତା ଦେଖାଉଛି, ଆମେ ସର୍ଟକଟ୍ ବାଟେ ପଳେଇବା। ଆମେ ଏଇ ବାଟେ ଗୌରଶଙ୍କର ପାର୍କ ଦେଇକି କାଜୀ ବଜାର ଛକ ଦେଇକି କଟବିନ ସାହି ରୋଡ଼, ତାପରେ ଚଣ୍ଡୀ ମନ୍ଦିର ରୋଡ଼, ତାପରେ କନିକା ରୋଡ଼ ଦେଇକି କନିକା ଛକ ପାଖରେ ଆଉ ଅର୍ଡ଼ରଟା ଆମର ପଡ଼ିଛି। ଯିବା ନା ଜଲ୍ଦି ଜଲ୍ଦି ଦେଖିବା କେତେ କ'ଣ ଦେଉଛି। ଆଜିକାଲି ସେପଟେ ଲାଇନ୍ ପକାଉଛି ଅର୍ଡ଼ର ଗୁଡ଼ା ଆଉ। ଏବେ ଯାଇକି ଅର୍ଡ଼ରଟାକୁ ଡେଲିଭରି କରିଦେଲି, ମୋତେ ମିଳିଲା 33 ଟଙ୍କା। ଆଉ ଦେଖିବା ଆଉ ଅର୍ଡ଼ର କେତେବେଳେ ବାଜୁଛି। ତ ଭାଇ ଟାଇମ୍ ହେଇଗଲା 9ଟା ଆଉ କିଛି ବି ଅର୍ଡ଼ର ବାଜିଲାନି। କହିବାକୁ ଗଲେ 7ଟା 9ଟାରେ ମାତ୍ର ଗୋଟେ ଅର୍ଡ଼ର ହେଇଛି। ଏଠି ଦେଖିପାରୁଥିବେ ଟୋଟାଲ୍ ମୁଁ ଦେଖ ତଳୁ ଟାଣୁଛି କିଛି ନାହିଁ। ମାତ୍ର 4ଟା ଅର୍ଡ଼ର କରିଥିଲି ମୁଁ, ଖରାବେଳେ 4ଟା ଅର୍ଡ଼ର କରିଥିଲି ଆଉ ଏବେ ରାତିରେ ଗୋଟାଏ ଅର୍ଡ଼ର। 7ଟା 54 ଲେଖା ହେଇଛି ଏଇଠି। ତ ଟୋଟାଲ୍ ଆମର 5 ଘଣ୍ଟାରେ ହେଲା 148 ଟଙ୍କା ଆଉ 128 ଟଙ୍କା ହେଉଛି ଅର୍ଡ଼ର ଏର୍ନିଂ, 20 ଟଙ୍କା ହେଉଛି ଟିପ୍ସ। ଟୋଟାଲ୍ ହେଲା 148 ଟଙ୍କା। କେଉଁଦିନ 5 ଘଣ୍ଟାରେ 200 ଉପରେ ହେଇଯାଉଛି, କେଉଁଦିନ 5 ଘଣ୍ଟାରେ 150, କହିହେଉନି କିଛି। ହଉ ଆଜି ତ ଦେଖିଲେ 5 ଘଣ୍ଟାରେ କେତେ କ'ଣ ହେଲା ଆଉ।